ଆଜି ଆମେ ଗୀତାରେ ପଢ଼ିବା କି ଯେଉଁ ଲୋକମାନେ ଇହ ଲୋକରେ ବା ଏଇ ଲୋକରେ, ମୃତ୍ୟୁ ଲୋକରେ ସମସ୍ତ ପାପ ଆଉ ସମସ୍ତ ପୁଣ୍ୟକୁ ପରିତ୍ୟାଗ କରିଦିଅନ୍ତି, ସେମାନେ ହିଁ କର୍ମ ବନ୍ଧନରୁ ମୁକ୍ତି ପାଇଯାଆନ୍ତି। ତ ଏଠି ଆମର ମନରେ ପ୍ରଶ୍ନ ଆସିବ, ତ ଆମେ ଇହ ଲୋକରେ ପାପ ଆଉ ପୁଣ୍ୟ କେମିତି ପରିତ୍ୟାଗ କରିବା? ଆମେ କେମିତି ଜାଣିବା କି ଆମେ ପାପ ପୁଣ୍ୟକୁ ତ୍ୟାଗ କରୁଛନ୍ତି ବୋଲିକିରି? ହଁ ଆଜ୍ଞା, ଏଇ ଗୋଟା ହେଉଛି ତ ଏଇ ଜିନିଷ ହେଉଛି ମେନ୍ ପ୍ରଶ୍ନ ଆଉ ଏଇଟା ହେଉଛି ଗୋଟେ ମଣିଷର କୁଶଳତା। ଯେତେବେଳେ ଆମେ ପାପ ଆଉ ପୁଣ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା, ତ ଆମେ କର୍ମବନ୍ଧନରୁ ମୁକ୍ତ ହୋଇଯିବା। ଆଉ କର୍ମବନ୍ଧନରୁ ମୁକ୍ତ ହୋଇଗଲା ପରେ ଆମର ଆଉ କିଛି ବି କ'ଣ ମାନେ ମନରେ ଦୁଃଖ କ୍ଲେଶ ରହିବ ନାହିଁ। ଆମେ ଆଉ ବାର ବାର ଯେ ମୃତ୍ୟୁ ଲୋକକୁ ଆସିବା ନାହିଁ। ଜନ୍ମ ମୃତ୍ୟୁ ଯେଉଁ ଚକ୍ର ଅଛି, ଯେଉଁ 84 ଲକ୍ଷ ଯୋନି ଯେଉଁ ଜନ୍ମ ଅଛି, ସେଥିରେ ଆମେ ପଡ଼ିବା ନାହିଁ। ତ ଆମେ କର୍ମବନ୍ଧନରୁ କେମିତି ମୁକ୍ତି ପାଇବା? କେମିତି ଆମେ ଆମର ପାପ ଆଉ ସମସ୍ତ ପୁଣ୍ୟକୁ, ସମସ୍ତ ପାପକୁ ଆମେ ଇହ ଲୋକରେ ତ୍ୟାଗ କରିବା? ତ ଆଜି ମୁଁ ସେଇ କଥା କହିବି, ଗୀତାରେ ଆଜି ପଢ଼ିବା। ତ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ କି ଆମେ ତ ଏତେ ପୁଣ୍ୟ ପାଇଁ ପରିଶ୍ରମ କରୁଛନ୍ତି, ପୁଣି ତୁମେ କହୁଛ ପୁଣ୍ୟକୁ ପରିତ୍ୟାଗ କରିବାକୁ। ହଁ ଆଜ୍ଞା, ମୁଁ କାହିଁ କହୁଛି କଥା ନା, ପୁଣ୍ୟକୁ ଯଦି ଆମେ ସାଙ୍ଗରେ ନେଇକି ଯିବା, ତ ପୁଣ୍ୟ ବଳରେ ପୁଣି ଆମକୁ ଗୋଟେ ମଣିଷ ଜନ୍ମ ହେବାକୁ ପଡ଼ିବ। ହଁ, ଆମେ ଗରିବୀ ଘରେ ଜନ୍ମ ନ ହୋଇପାରନ୍ତି, ଭଲ ଅୟସ ଘରେ ଜନ୍ମ ହେବା, ରଜା ଘରେ ଜନ୍ମ ହେବା, ପୁଣି ବିଳାସରେ ବଞ୍ଚିବା, ପୁଣି ଆମର ମାନେ କ'ଣ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଆମେ ପଡ଼ିଯିବା। ତେଣୁକରି ପୁଣ୍ୟ ଆଉ ପାପ ଦୁଇଟାକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ ଇହ ଲୋକରେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। କାଲି ଥିଲା ଏକାଦଶୀ, ଆଜି ହେଉଛି ପାରଣ। ଆଜି ସମସ୍ତେ ମୋର ଭାଇମାନେ ବା ଭଉଣୀମାନେ, ବନ୍ଧୁମାନେ, ଯେଉଁମାନେ କାଲି ଏକାଦଶୀ କରିଥିଲେ, ସେମାନେ ଆଜି ଭଗବାନଙ୍କୁ ଭୋଗ ଲଗେଇକି ଆଜି ପାରଣ କରିବେ, ତାଙ୍କର ଉପବାସ ଭାଙ୍ଗିବେ ଆଉ ପ୍ରସାଦ ଗ୍ରହଣ କରିବେ। ଆଉ ଆଜି ମୁଁ ସକାଳୁ ସକାଳୁ, ବର୍ତ୍ତମାନ ତ ପାରଣ ଏପର୍ଯ୍ୟନ୍ତ ମୁଁ କରିନି, ମୁଁ ଆପଣଙ୍କୁ ଏବେ ଗୀତା ଶୁଣାଉଛି। ତ ଗୀତା ଶୁଣାଇ ସାରିଲା ପରେ ଯିବି, ମୋର ବି ମଧ୍ୟ ପାରଣ ହେବ। ତ ଏବେ ଆମେ ଆଜି ପଢ଼ିବା ଗୀତାରେ କେମିତି ପାପ ପୁଣ୍ୟକୁ ଆମେ ପରିତ୍ୟାଗ କରୁଛନ୍ତି। ତ ମୋର ଗୁରୁଦେବଙ୍କୁ ଟିକେ ମୁଁ ସ୍ମରଣ କରିବି, ତାପରେ ଆପଣଙ୍କ ସାମ୍ନାରେ ଗୀତାର ମୋ ପାଖରେ ଆଜି ଅଛି 50 ନମ୍ବର ଶ୍ଳୋକ, ଗୀତା ଜ୍ଞାନର ଦ୍ୱିତୀୟ ଅଧ୍ୟାୟ 50 ଶ୍ଳୋକ ମୁଁ ଆପଣଙ୍କୁ ଆଜି ଶୁଣେଇବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ 50 ନମ୍ବର ଶ୍ଳୋକ ଆରମ୍ଭ କରିବା। ବୁଦ୍ଧିଯୁକ୍ତ ଜହାତୀତ ଉଭେ ସୁକୃତ ଦୁଷ୍କୃତେ, ତସ୍ମାଦ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମସୁ କୌଶଳମ୍। ଦେଖନ୍ତୁ, କ'ଣ ହେଲା? ବୁଦ୍ଧିଯୁକ୍ତ, ବୁଦ୍ଧିଯୁକ୍ତ ହେଉଛି ସମ ବୁଦ୍ଧିରେ। ତାପରେ ଦୁଷ୍କୃତ, ସୁକୃତ ଦୁଷ୍କୃତ ହେଉଛି ପୁଣ୍ୟ ଏବଂ ପାପ। ସୁକୃତ ଆଉ ଦୁଷ୍କୃତ ମନେ ରଖନ୍ତୁ, ସୁକୃତ ଆଉ ଦୁଷ୍କୃତର ଅର୍ଥ ହେଉଛି ପାପ ଆଉ ପୁଣ୍ୟ। ତେଣୁ କରିକି ଏସବୁ ଯୋଉ ୱାର୍ଡ ଅଛି, ଫାଷ୍ଟ ଆମେ ୱାର୍ଡର ମାନେ ସିନା ବୁଝିଲେ ଆମକୁ ଗୀତାରେ ଗୋଟେ ପଢ଼ିବାକୁ ଭଲ ଲାଗିବ, ଗୀତାରେ ବୁଝିବାକୁ ଭଲ ଲାଗିବ। ଯଦି ଆମେ ଗୋଟେ ଜିନିଷ ପଢ଼ିବା, ତା ବିଷୟରେ କିଛି ଜାଣିନଥିବା, ତ କ'ଣ ଭଲ ଲାଗିବ କି ଆଜ୍ଞା? ଭଲ ଲାଗିବନି। ସେଥିପାଇଁ ପ୍ରଥମେ ଟିକେ ମୁଁ ଗୀତାର ଯୋଉ ଶ୍ଳୋକର ଅର୍ଥ ଆପଣଙ୍କୁ ବ୍ୟାଖ୍ୟା କରିକି ବୁଝେଇ ଦଉଛି, ତାପରେ ତାର ମିନିଂ ପଢ଼ିବା। ଉଭୟ ହେଉଛି ଉଭୟଙ୍କୁ, ଇହ, ଇହ ହେଉଛି ଇହ ଲୋକରେ, ଇହ ଲୋକ ହେଉଛି ମୃତ୍ୟୁ ଲୋକ। ଜହାତି ହେଉଛି ତ୍ୟାଗ କରି ଦିଅନ୍ତି, ତସ୍ମାଦ ହେଉଛି ତେଣୁ, ଯୋଗାୟ ହେଉଛି ସମତ ରୂପକ, ଯୁଜ୍ୟସ୍ୱ ହେଉଛି ଲାଗିଯାଅ, ଯୋଗ ହେଉଛି ସମତ ରୂପକ, କର୍ମସ ହେଉଛି କର୍ମମାନଙ୍କର, କୌଶଳମ ହେଉଛି କର୍ମବନ୍ଧନରୁ ମୁକ୍ତ। କ'ଣ କହିଲେ ନା, ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହ ଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ତେଣୁ ତୁମେ ସମସ୍ତ ରୂପକ ଯୋଗରେ ଲାଗିଯାଅ ଏବଂ ସମସ୍ତ ରୂପକ ଯୋଗ ହିଁ କର୍ମରେ କୁଶଳତା, ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତି ପାଇବାର ଉପାୟ। ଦେଖନ୍ତୁ। ପ୍ରଶ୍ନ କ'ଣ ଆସିଲା ନା, ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହ ଲୋକରେ ତ୍ୟାଗ କରିଦିଅନ୍ତି, ଏପରି କାହିଁକି କୁହାଗଲା? ଦେଖ, କାହିଁକି କୁହାଗଲା? ଏବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କ'ଣ କହୁଛନ୍ତି ନା, ଏ କଥାର ଭାବ ହେଉଛି ଜନ୍ମ ଜନ୍ମାନ୍ତରରେ ଏବଂ ଏହି ଜନ୍ମରେ କରାଯାଉଥିବା ଯେତେ ସବୁ ପୁଣ୍ୟକର୍ମ ବା ପାପ କର୍ମ ସଂସ୍କାର ରୂପରେ ଅନ୍ତଃକରଣର ସଞ୍ଚିତ ହୋଇକି ରୁହେ। ଦେଖନ୍ତୁ, ଟିକେ ସୁନ୍ଦର କଥା କୁହାଯାଉଛି। ଟିକେ ଏଇ ଜିନିଷ ଟିକେ ବୁଝନ୍ତୁ ଆପଣମାନେ। ଏଇ ଜିନିଷ ସମସ୍ତଙ୍କୁ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ଆମର ଶରୀର ରଚନା ହେଉଛି, ଯେତେବେଳେ ଆମ ଶରୀର ତିଆରି ହେଉଛି, କେମିତି ତିଆରି ହେଉଛି ନା, ଆମର ଯେଉଁ ଜନ୍ମ ଜନ୍ମାନ୍ତରର ପାପ ଆଉ ଜନ୍ମ ଜନ୍ମାନ୍ତରର ପୁଣ୍ୟ ସବୁ ଆମର ଷ୍ଟକ୍ ହେଇକି ରହୁଛି, ସଞ୍ଚିତ ହେଇକି ରହୁଛି। ଆଜି ଆମେ ଏ ଯେଉଁ ଶରୀରରେ ଜନ୍ମ ହୋଇଛନ୍ତି, ଆମେ ଥରେ ଜନ୍ମ ହେଇନାହାନ୍ତି ଆଜ୍ଞା। ଆମେ କେତେ ଅନନ୍ତ ବାର, ହଜାର ହଜାର ଥର, ଲକ୍ଷ ଲକ୍ଷ ଥର ଜନ୍ମ ହୋଇଛନ୍ତି, ପୁଣି ମରିଛନ୍ତି, ପୁଣି ଜନ୍ମ ହୋଇଛନ୍ତି, ପୁଣି ମରିଛନ୍ତି। କେତେବେଳେ ପଶୁ, କେତେବେଳେ ପକ୍ଷୀ, କେତେବେଳେ ମଣିଷ, କେତେବେଳେ କୀଟ, ଏମିତି ସବୁ ଜନ୍ମ ହେଇଛନ୍ତି। ତ ଆମର ଯେଉଁ ଶରୀର ରଚନା କରାଯାଉଛି, ଆମେ ଯେଉଁ ଶରୀର ପୁଣି ପାଉଛନ୍ତି, ଯେଉଁ ନୂଆ, ଏବେ ମରିଯିବା ଆମେ, ମରିଗଲା ପରେ ପୁଣି ଯେଉଁ ନୂଆ ଶରୀର ପାଇବା, କେମିତି ପାଉଛନ୍ତି ନା, ଆମର ଜନ୍ମ ଜନ୍ମାନ୍ତରର ପାପ କର୍ମ ଆଉ ପୁଣ୍ୟ କର୍ମ ଷ୍ଟକ୍ ହେଇକି ରଖାଯାଉଛି। ଷ୍ଟକ୍ ଭିତରେ ସେଇ ପାପ ଆଉ ପୁଣ୍ୟ କର୍ମ ଭିତରୁ ଆମ ଶରୀର ନିର୍ମାଣ କରାଯାଉଛି। ଆମର ପାପ ଆଉ ପୁଣ୍ୟ, ଆମର ଯଦି ଅଧିକା ପୁଣ୍ୟ ଅଛି କି ଆମେ ପୁଣ୍ୟବନ୍ତ ଲୋକ, ତ ଆମକୁ ଗୋଟେ ଭଲ ଯୋନିରେ ଭଗବାନ ଆମକୁ ଜନ୍ମ ଦେଇଦେଉଛି ବା ମଣିଷ ଜନ୍ମରେ, ମଣିଷ ଯୋନିରେ ଜନ୍ମ ଦେଉଛି, ଗୋଟେ ଭଲ ଘରେ, ଧନୀ ଘରେ କି ଆମେ ବିଳାସରେ ଅୟସ ଆରାମରେ ଜୀବନ ବ୍ୟତୀତ କରୁଛନ୍ତି। ଯଦି ଆମେ ପାପ ଅଧିକା କରୁଛନ୍ତି, ତ ଆମକୁ ଗୋଟେ ହୀନମାନ ଲୋକର କ'ଣ ମାନେ ଜନ୍ମ ଦେଇ ଦେଉଛନ୍ତି। ତ ଆମେ ଯାହାକି ମାନେ ସାରା ଜୀବନ କଷ୍ଟ ଦୁଃଖରେ ଜୀବନ କାଟୁଛନ୍ତି। ଯଦି ଅଧିକା ପାପ ଆମର ଅଛି, ତ ସେ ପାପ ବଳରେ ଆମକୁ ଗୋଟେ ଘୁଷୁରୀ ଜନ୍ମ ହଉ କି ଗୋଟେ ନାଳର କୀଡ଼ା ହଉ, ମାନେ ବହୁତ ମାନେ କ'ଣ ନୀଚ ଜନ୍ମ ଆମକୁ ଦିଆଯାଉଛି। ତେଣୁ ସଦାବେଳେ ମନେ ରଖିବେ, ଆମର ଶରୀର ରଚନା କରାଯାଉଛି ପାପ ଆଉ ପୁଣ୍ୟ କର୍ମ ବଳରେ। ଏଠି କ'ଣ କୁହାଯାଉଛି ଦେଖନ୍ତୁ। ସମବୁଦ୍ଧିରେ ଯୁକ୍ତ ହୋଇଥିବା କର୍ମଯୋଗୀ ପୁରୁଷ ସେହି ସମସ୍ତ କର୍ମକୁ ଇହଲୋକରେ ତ୍ୟାଗ କରିଦିଅନ୍ତି। ଅର୍ଥାତ୍ ଏହି ବର୍ତ୍ତମାନ ଜନ୍ମରେ ହିଁ ସେ ସେହି ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି। ଇହଲୋକ ହେଉଛି ଏଇ ଆମେ ବର୍ତ୍ତମାନ ଯେଉଁ ସମୟରେ ଜନ୍ମ ନେଇଛନ୍ତି, ଏଇଟାକୁ ଆମେ ଇହଲୋକ କହୁଛନ୍ତି ବା ମୃତ୍ୟୁ ଲୋକ କହୁଛନ୍ତି। ତ ଏଠି କୁହାଗଲା, ତାଙ୍କର ସେଇ କର୍ମ ସହିତ ଆଉ କିଛି ସମ୍ବନ୍ଧ ରହେ ନାହିଁ। ତେଣୁ ତାଙ୍କର କର୍ମ ପୁନଃ ଜନ୍ମ ରୂପକ ଫଳ ଦେଇପାରେ ନାହିଁ। ଦେଖନ୍ତୁ, ଏଠି କ'ଣ କୁହାଗଲା ନା, ପାପ ଆଉ ପୁଣ୍ୟକୁ ଆମେ ଏଇଠି ତ୍ୟାଗ କରିଦେବା। ଯଦି ଆମର ସମସ୍ତ ପୁଣ୍ୟକୁ ଆମେ ଏଇଠି ତ୍ୟାଗ କରିଦେଲେ, ସମସ୍ତ ପାପକୁ ଆମେ ଏଇଠି ତ୍ୟାଗ କରିଦେଲେ ଇହଲୋକରେ, ତାହେଲେ ଆମର ଆଉ ପାପ ଆଉ ପୁଣ୍ୟର କିଛି ସଞ୍ଚିତ ରହିଲା ନାହିଁ ବା ଆମର ଷ୍ଟକ୍ ଘରେ, ଆମର ଯେଉଁ ଗନ୍ତା ଘରେ, ଯେଉଁ ଗୋଦାମ ଘରେ ଆମର ପାପ ରହିଲାନି କି ପୁଣ୍ୟ ବି ରହିଲାନି। ଯେତେବେଳେ ପାପ ପୁଣ୍ୟ କିଛି ଆମର ରହିଲାନି, ତ ଆମକୁ ଆଉ ମଣିଷ ଶରୀର ମିଳିବ ନାହିଁ ବା କୌଣସି କୀଟ ପତଙ୍ଗ ଯୋନି ମିଳିବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବା, ଆମର ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ। ତେଣୁ କରିକି ଗୀତାରେ କୁହାଗଲା ସୁନ୍ଦର କଥା, ଆମ ସଞ୍ଚିତ କର୍ମ, ସଞ୍ଚିତ ପାପ, ସଞ୍ଚିତ ପୁଣ୍ୟ ଯାହା ବି ଥିଲା, ଆମେ ଏଇ ଜନ୍ମରେ ବା ଇହ ଲୋକରେ ତାକୁ ଆମେ କ୍ଷୟ କରିକି ଏଠୁ ବିଦାୟ ନେବାକୁ ପଡ଼ିବ। ତେଣୁ ତାକୁ ବିଦାୟ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ତ ଜାଣନ୍ତି, କେବଳ ନାମ ଜପ, ଭଗବାନଙ୍କ ନାମ ଜପ, ଭଗବାନଙ୍କର ସେବା, ଭଗବାନଙ୍କର କାମ ଆଉ ମଣିଷମାନଙ୍କ ପ୍ରତି ଭଲ ବ୍ୟବହାର, ଭଲ କର୍ମ, ଏସବୁ ତ ଆଉ କ'ଣ। ତାପରେ କ'ଣ କହିଛି ଦେଖନ୍ତୁ। ତାପରେ ଆଉ ଗୋଟେ କଥା କ'ଣ କହୁଛୁ ନା, କାରଣ ନିସ୍ୱାର୍ଥ ଭାବରେ କେବଳ ଲୋକ ମଙ୍ଗଳ ପାଇଁ କରାଯାଉଥିବା କର୍ମରେ ତାହାର ସମସ୍ତ କର୍ମ ବିଲୀନ ହୋଇଯାଏ। ନିସ୍ୱାର୍ଥ ଭାବରେ ଲୋକମାନଙ୍କ ପାଇଁ କରାଯାଉଥିବା କର୍ମ, ଏହିପରି ଭାବରେ ତାଙ୍କର କ୍ରିୟମାଣ ପୁଣ୍ୟ ତଥା ପାପ କର୍ମ ମଧ୍ୟ ତ୍ୟକ୍ତ ହୋଇଯାଏ। କାରଣ ତାଙ୍କ ଦ୍ୱାରା ପାପ କର୍ମ ତ ସ୍ୱରୂପତ ତ୍ୟକ୍ତ ହୋଇଯାଏ ଏବଂ ଫଳାସକ୍ତି ତ୍ୟକ୍ତ ହୋଇଯିବାରୁ ତାଙ୍କର ସମସ୍ତ ଶାସ୍ତ୍ରବିହିତ ପୁଣ୍ୟ କର୍ମ ବି ଅକର୍ମ ହୋଇଯାଏ। ଦେଖନ୍ତୁ, କ'ଣ କୁହାଯାଇଛି ନା, ତାଙ୍କ ଦ୍ୱାରା ପାପ କର୍ମ ତ ସ୍ୱରୂପତଃ ତ୍ୟକ୍ତ ହୋଇଯାଏ। କ'ଣ କୁହାଯାଇଛି ନା, ମଣିଷ ଜନ୍ମ ଆମେ ପାଇଛନ୍ତି କେବଳ ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା, କୌଣସି ସ୍ୱାର୍ଥ ରଖିବାନି। ତ ତେବେ ଯାଇକି ଆମର ପାପ ସବୁ ସଞ୍ଚିତ ପାପ ନଷ୍ଟ ହୋଇଯିବ। ସୁନ୍ଦର କଥା ଗୀତାରେ କୁହାଗଲା। ମୁଁ ମନରୁ କହୁନାହିଁ, ଲେଖା ହେଇଛି, ଦେଖନ୍ତୁ। ନିସ୍ୱାର୍ଥ ଭାବରେ କେବଳ ଲୋକ ମଙ୍ଗଳ ପାଇଁ କରାଯାଉଥିବା କର୍ମରେ ତାଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ଲୋକ ମଙ୍ଗଳ ପାଇଁ କରାଯାଉଥିବା କର୍ମରେ ସମସ୍ତ କର୍ମ ବିଲୀନ ହୋଇଯାଏ। ମନେ ରଖନ୍ତୁ, ସମସ୍ତ ପାପ ନଷ୍ଟ ହୋଇଯାଏ। ଆଉ କ୍ରିୟମାଣ ପୁଣ୍ୟ। କ୍ରିୟମାଣ ପୁଣ୍ୟ ଅର୍ଥ ହେଉଛି କ'ଣ? ଆମେ ଯେଉଁ କର୍ମ ଦ୍ୱାରା ଯେଉଁ ପୁଣ୍ୟ କରୁଛନ୍ତି, ଆମର ଯେଉଁ କ୍ରିୟମାଣ ପୁଣ୍ୟ। ତ ଗୋଟେ ତ ହେଉଛି ପ୍ରାରବ୍ଧ ପୁଣ୍ୟ, ଯୋଉଟା ପ୍ରାରବ୍ଧ ମାନେ ଆଗରୁ ଥିବ। ଆଉ ଗୋଟେ ହେଉଛି କ୍ରିୟମାଣ, ଆମ ଦ୍ୱାରା କରାଯାଉଥିବା କର୍ମ, ତା ଦ୍ୱାରା ଯେଉଁ ପୁଣ୍ୟ ଆମକୁ ମିଳୁଛି ବା ପାପ ମିଳୁଛି, ତାକୁ କ୍ରିୟମାଣ କୁହାଯାଉଛି। ଦେଖନ୍ତୁ ପ୍ରଶ୍ନ, ତେଣୁ ତୁମେ ସମତ ରୂପକ ଯୋଗରେ ଲାଗିଯାଅ, ଏ କଥାର ଭାବ କ'ଣ? ନା, ଏହା ଦ୍ୱାରା କୁହାଯାଉଛି, ସମବୁଦ୍ଧିରେ ଯୁକ୍ତ ହୋଇଥିବା ଯୋଗୀ ଜୀବନ୍ମୁକ୍ତ ହୋଇଯାଆନ୍ତି, ତେଣୁ ତୁମେ ବି ସେହିପରି ହୋଇଯାଅ। ପୁଣି ପ୍ରଶ୍ନ ଆସିଲା, ଏହି ସମତ ରୂପକ ଯୋଗ ହିଁ କର୍ମରେ କୁଶଳତା, ଏହି କଥନ ଭାବ କ'ଣ? ନା, କର୍ମ ସ୍ୱଭାବତଃ ମନୁଷ୍ୟକୁ ବନ୍ଧନରେ ପକାଇ ଦିଏ ଏବଂ କର୍ମ ନ କରି କୌଣସି ପୁରୁଷ ରହିପାରିବ ନାହିଁ। କର୍ମ ମଣିଷକୁ ବନ୍ଧନରେ ବି ପକାଏ, କିନ୍ତୁ କର୍ମ ନ କଲେ ମଣିଷ ରହିପାରିବ ନାହିଁ। ତାକୁ କିଛି ନା କିଛି କର୍ମ କରିବାକୁ ନିଶ୍ଚିନ୍ତ ଭାବରେ ପଡ଼ିବ। ଏପରି ସ୍ଥିତିରେ କର୍ମରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ ହେଉଛି ସମତ୍ୱ ଯୋଗ। ସମତ୍ୱ ଯୋଗ ହେଉଛି କର୍ମରୁ ରକ୍ଷା ପାଇବାର ଉପାୟ। ସମତ ବୁଦ୍ଧିରେ ଯୁକ୍ତ ହୋଇ କର୍ମ କରୁଥିବା ମନୁଷ୍ୟ ସମବୁଦ୍ଧି ପ୍ରଭାବରେ ବନ୍ଧନରେ ପଡ଼ନ୍ତି ନାହିଁ। ତେଣୁ କର୍ମରେ ଯୋଗ ହିଁ କୁଶଳତା ଅଟେ। ସାଧନ କାଳରେ ସମବୁଦ୍ଧିରେ କର୍ମ କରିବା ଚେଷ୍ଟା କଲେ ସିଦ୍ଧା ଅବସ୍ଥାରେ ସମତ୍ୱରେ ପୂର୍ଣ୍ଣ ସ୍ଥିତି ଆସିଯାଏ। ତ ଏଠି ଗୀତାରେ କୁହାଯାଇଛି, କ'ଣ କୁହାଯାଇଛି ନା, ଆମେ କର୍ମ ବନ୍ଧନରୁ ମୁକ୍ତ ହେବା। ତେବେ ଆପଣମାନେ କହିବେ କର୍ମ, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିବ, କର୍ମ ବନ୍ଧନରୁ ମୁକ୍ତ ଅର୍ଥ ହେଉଛି କୌଣସି କର୍ମ ଆମେ କରିବାନି, ଖାଇବା, ପିଇବା, ବସିବା, ତ ସେଇଟା ହେଉଛି କର୍ମ ବନ୍ଧନରୁ ମୁକ୍ତ। ଆଉ କର୍ମ ବନ୍ଧନରୁ ମୁକ୍ତ ତ ଅର୍ଥ କର୍ମ କରିବାନି ଆଉ କ'ଣ? ଏଇଟା ହେଉଛି ଆପଣମାନଙ୍କର ମନରେ କୋଶ୍ଚିନ୍। ନାଇଁ ଆଜ୍ଞା, କର୍ମ ବନ୍ଧନରୁ ମୁକ୍ତ ଅର୍ଥ ହେଉଛି କର୍ମ କରିବା ନୁହେଁ। କର୍ମ କରିବା, ସମସ୍ତ କର୍ମ କରିବା, କିନ୍ତୁ ସେଇ କର୍ମରେ କୌଣସି ଫଳର ଆଶା ନ ରଖିକି ବା ନିସ୍ୱାର୍ଥ ଭାବରେ କର୍ମ କରିବା, ଲୋକମାନଙ୍କ ମଙ୍ଗଳ ହିତରେ କର୍ମ କରିବା। ଆଉ ଯୋଉ କର୍ମ କରିବା, ଧାର୍ମିକ କର୍ମ କରିବା, ଧର୍ମ ହିସାବରେ ଅର୍ଥ ଉପାର୍ଜନ କରିବା, ତାକୁ କୁହାଯାଉଛି ସାତ୍ବିକ କର୍ମ। ତ ସେଇ କର୍ମ କରିବା ଦ୍ୱାରା ଆମର କ'ଣ, କର୍ମ ବନ୍ଧନରୁ ଆମେମାନେ ମୁକ୍ତ ହୋଇଯିବା। ତ ଆମେ ଭାବିବାନି ଯେ କର୍ମ ବନ୍ଧନରୁ ମୁକ୍ତ ଅର୍ଥ କୌଣସି କର୍ମ କରିବାନି, ଖାଇ ପିଇକି ବସିବା ନାହିଁ। ପ୍ରତ୍ୟେକ ଲୋକକୁ କର୍ମ କରିବାକୁ ନିହାତି ପଡ଼ିବ। କର୍ମ ବିନା ଆମର ଗତି ନାହିଁ। କିନ୍ତୁ ସେଇ କର୍ମରେ କୌଣସି ଆସକ୍ତି ରଖିବାନି, ସେଇ କର୍ମରେ କୌଣସି ଫଳର ଆଶା ରଖିବାନି। ତ ସେଇଟା ହେଉଛି ଆମର କର୍ମ ବନ୍ଧନରୁ ମୁକ୍ତ। ତ ଆପଣମାନଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଆସୁଥିବ, ମୁଁ ଜାଣିଛି। ଯୋଉ ଗୀତାରେ କୁହାଗଲା, ପାପ ପୁଣ୍ୟ କର୍ମକୁ ଆମେ ଏଇଠି ତ୍ୟାଗ ବା କ'ଣ ତ୍ୟାଗ କରିଦେବା, ଏଇଠି ରଖିଦେଇ ପଳେଇବା, ମାନେ ଏଇଠି ଏଇ ଇହ ଲୋକରେ ଛାଡ଼ିକି ପଳେଇବା। ତ ସମସ୍ତେ ତ ଜାଣିଲେ ପାପକୁ ଆମେ ଏଇଠି କେମିତି ଛାଡ଼ିବା? ନା, ଲୋକ ମଙ୍ଗଳ କାର୍ଯ୍ୟ କଲେ ପାପକୁ ଆମେ ଏଇଠି ତ୍ୟାଗ କରିଦେଲେ। ପୁଣ୍ୟକୁ କେମିତି ଛାଡ଼ିବା? ଏଇଟା ନର୍ମାଲ କୋଶ୍ଚିନ୍। ପୁଣ୍ୟକୁ ଆମେ କେମିତି ତ୍ୟାଗ କରିବା? ଦେଖନ୍ତୁ, ପାପ ହଉ କି ପୁଣ୍ୟ ହଉ, ପାପ ଗୋଟେ ପାର୍ଟ, ପୁଣ୍ୟ ଗୋଟେ ପାର୍ଟ ମଣିଷର। ତ ଆମର କର୍ମ, କ୍ରିୟମାଣ କର୍ମ ଦ୍ୱାରା ଆମେ ଯୋଉ କର୍ମ କରୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆମର ସେଇ କର୍ମ ଦ୍ୱାରା କିଛି ପାପ କରାଯାଉଛି, ହଉଛି ଆମ ଦ୍ୱାରା, କିଛି ପୁଣ୍ୟ ବି ହଉଛି। ତ ପାପ ପୁଣ୍ୟର ଭାରା ଯେତେବେଳେ ବଢି ଯାଉଛି, ପାପର ଭାରା ଯେତେବେଳେ ବଢି ଯାଉଛି, ଆମକୁ ଖରାପ ଯୋନି ମିଳୁଛି। ପୁଣ୍ୟର ଭାରା ବଢିଲେ ଭଲ ଯୋନି ମିଳୁଛି। ଏଇ ତ କଥା, ନର୍ମାଲ ଜିନିଷ। ତେଣୁକରି ଆମେ ସେ ଦିଟାକୁ କେମିତି ତ୍ୟାଗ କରିବା? ନା, ପାପ ଆଉ ପୁଣ୍ୟକୁ ଆମେ ଇହ ଲୋକରେ ଆମକୁ ତ୍ୟାଗ କରିବାକୁ ହେଲେ ଆମକୁ ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବାକୁ ପଡ଼ିବ। ଲୋକ ମଙ୍ଗଳ ପାଇଁ ସଦାବେଳେ କର୍ମ କରିବାକୁ ପଡ଼ିବ, ଧାର୍ମିକ କର୍ମ କରିବାକୁ ପଡ଼ିବ। ଆଉ ମୋର ଯୋଉ ପୁଣ୍ୟ ଅଛି, ଆମର ପୁଣ୍ୟ ବଳରେ ମଧ୍ୟ ଅନ୍ୟ କିଛି ଲୋକଙ୍କର ମଙ୍ଗଳ ହେଇପାରିବ। ଆମର ପାପ ବଳ ଯଦି ଅନ୍ୟଙ୍କର କ୍ଷତି ହେଉଛି, ଆମର ପୁଣ୍ୟ ବଳରେ ମଧ୍ୟ ଅନ୍ୟ ଲୋକଙ୍କର ମାନେ କ'ଣ ଲାଭ ହେଇପାରିବ। ତ ଆମେ ଯୋଉ କର୍ମ କରିବା, ଧାର୍ମିକ କର୍ମ କରିବା, ଭଲ କର୍ମ ସମାଜରେ କରିବା। ତ ଏଠି। ଧୀରେ ଧୀରେ ଭଗବାନଙ୍କୁ ସଦାବେଳେ ନାମ ଜପ କରିବା, ତା ସହିତ ଭଗବାନଙ୍କର ନାମ ସଦାବେଳେ ଜପ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଭଗବାନଙ୍କ କୃପାରୁ ଆମର ପାପ ଆଉ ପୁଣ୍ୟ ଦିଟାଙ୍କ ନଷ୍ଟ ହୋଇଗଲେ ଆମେ ମୁକ୍ତି ପାଇଯିବା। କାହିଁକି? ଯଦି ଖାଲି ପାପ ନଷ୍ଟ ହୋଇଗଲା, ପୁଣ୍ୟ ରହିଗଲା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ପୁଣି ମଣିଷ ଜନ୍ମ ପାଇବା। ଆମକୁ ଭଗବାନ ସ୍ୱର୍ଗକୁ ନେଇଯିବେ, ସ୍ୱର୍ଗ ସୁଖ ଭୋଗେଇ ଦେବେ। ପୁଣି ଆମର ଯେତେବେଳେ ପାପ ସେଠୁ ଟିକେ କମିଯିବ, ପୁଣ୍ୟ ଟିକେ କମିଯିବ, ପୁଣି ଆମକୁ ଏଠି ପଠେଇଦେବେ ମଣିଷ ଯୋନିକୁ। ପୁଣି ଆମେ ମଣିଷ ରୂପରେ ଜନ୍ମ ହୋଇକି ପୁଣି ସଂସାର ମାୟାରେ ଘାଣ୍ଟି ହବା। ତେଣୁକରି ପୁଣ୍ୟ ବି ଆମ ପାଇଁ, ଅଧିକା ପୁଣ୍ୟ ହେଲେ ବି ଖରାପ, ଅଧିକା ପାପ ହେଲେ ବି ଖରାପ। ପାପ ପୁଣ୍ୟର ଗୋଟେ ବାଲାନ୍ସ ହେଇଗଲେ ଆମେ ମୁକ୍ତି ହୋଇଯିବା। ତ ଭାବୁଛି ଆଜିର ଗୀତା ଜ୍ଞାନରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ପାପ ପୁଣ୍ୟ ବିଷୟରେ ଆଉ ମଣିଷର ଜନ୍ମ ବିଷୟରେ। ତ ଆଜି ମୋତେ ଏଇଠି ସମୟ ବିଦାୟ ମାଗୁଛି, ମୁଁ ଏଇଠି ରଖୁଛି। ପୁଣି ଆମେ ଦେଖା ହେବା କାଲିକି 51 ନମ୍ବର ଶ୍ଲୋକ ସହିତ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।